ଫ୍ରେଣ୍ଡସ୍, କାଦୁଅର ପରିଚୟ ସେତେବେଳେ ମିଳିଥାଏ ଯେତେବେଳେ ତାକୁ ମୂର୍ତ୍ତିର ରୂପ ଦେବା ପାଇଁ ଗୋଟିଏ ଛାଞ୍ଚଟିଏ ଖୋଜାଯାଏ। ଠିକ୍ ସେହିପରି ଆମ୍ଭମାନଙ୍କର ଜୀବନର ମୂଲ୍ୟ ସେତେବେଳେ ମିଳିଥାଏ ଯେତେବେଳେ ସଫଳ ହେବା ପାଇଁ ଗୋଟିଏ ରାସ୍ତାଟିଏ ଖୋଜାଯାଇଥାଏ। ଏହା ଜରୁରୀ ନୁହେଁ କି ତୁମେ ଆଜି କ'ଣ ହେଇଛ, ଏହା ଜରୁରୀ ନୁହେଁ କି ତୁମେ ଆଜି ଯାଏ କ'ଣ କରିଛ, ଜରୁରୀ ତ କେବଳ ଏଇଟା ଯେ ତୁମେ ଆଜି ଯାଏ ତୁମ ସ୍ୱପ୍ନ ପାଇଁ ଆଉ ତୁମ ଲକ୍ଷ୍ୟ ପାଇଁ କରିଛ କ'ଣ। କାହିଁକିନା ମଣିଷର କର୍ମ ହିଁ ତା'ର ପରିଚୟ ଦେଇଥାଏ, ନା କି ତା'ର ଜନ୍ମ। କରୋନା ପରି ଏକ ବଡ଼ ମହାମାରୀରେ ପୁରା ବିଶ୍ୱ ଚିନ୍ତାରେ ଥିଲାବେଳେ, ବଡ଼ ବଡ଼ ଶକ୍ତିଶାଳୀ ଦେଶ କରୋନା ଆଗରେ ହାର ମାନି ମୁଣ୍ଡ ନୁଆଇଥିଲାବେଳେ, ଭାରତ ପରି ଦେଶ ଆଜି ବି ଅଣ୍ଟା ଭିଡ଼ି କରୋନା ସହ ମୁକାବିଲା କରୁଥିଲାବେଳେ, ଓଡ଼ିଶା ପରି ଏକ ପଛୁଆ ରାଜ୍ୟର ଦେବଦୂତମାନେ କରୋନା ସହ ଦିନ ରାତି ସଂଗ୍ରାମ କରୁଥିବାର ପ୍ରେରଣା ପଛରେ ଏକ ମହାନ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ସୁବ୍ରତ ବାଗ୍ଚି। କରୋନା ପରି ମହାଭାରତ ଯୁଦ୍ଧରେ ଅର୍ଜୁନ ପରି ଯୋଦ୍ଧା ସାଜିଥିବା ସୁବ୍ରତ ବାଗ୍ଚିଙ୍କର ଆଜି ହେଉଛି ଜୀବନ କାହାଣୀ। ଅନ୍ୟାନ୍ୟ ଯୋଉ ଆମର ଯାନବାହନରେ, ସରକାରୀ ଯାନବାହନରେ କିପରି ଭାବରେ ଆମେ 62 ବର୍ଷୀୟ ସୁବ୍ରତ ବାଗ୍ଚିଙ୍କର ଜନ୍ମ ପାଟନାଗଡ଼ ବଲାଙ୍ଗୀର ଓଡ଼ିଶା। ତାଙ୍କ ବାପାଙ୍କର ନାମ ମାଖନ ଗୋପାଳ ବାଗ୍ଚି ଆଉ ମାତାଙ୍କର ନାମ ହେଉଛି ନାବନ୍ୟ ପ୍ରଭା ବାଗ୍ଚି। ତାଙ୍କ ଧର୍ମପତ୍ନୀ ହେଉଛନ୍ତି ସୁସ୍ମିତା ବାଗ୍ଚି। ତାଙ୍କ ବାପା ଜଣେ ଜୁନିୟର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ଛୁଆଟି ବେଳୁ 2 ବଖରା ଥିବା କ୍ୱାର୍ଟରରୁ ବଢ଼ି ଆସିଥିବା ସୁବ୍ରତ ବାଗ୍ଚି ବାପାଙ୍କର ଟ୍ରାନ୍ସଫର ଯୋଗୁଁ ତାଙ୍କର ବାଲ୍ୟ ଜୀବନ ଓଡ଼ିଶାର ସବୁ ଜାଗାରେ ବଢ଼ିଛନ୍ତି ଆଉ ପଢ଼ିଛନ୍ତି ମଧ୍ୟ। ସେ ହେଉଛନ୍ତି ଉତ୍କଳ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସ ଅନର୍ସ। 1976 ମସିହାରେ ତାଙ୍କର ପ୍ରଥମ ଚାକିରି ହେଉଛି କ୍ଲରିକାଲ ଚାକିରି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଯେତେବେଳେ ସେ DCMରେ ମ୍ୟାନେଜମେଣ୍ଟ ଟ୍ରେନିଂ ଭାବରେ ପାଇଲେ 1977 ମସିହାରେ ସେ ସେ କ୍ଲରିକାଲ ଚାକିରିକୁ ଛାଡ଼ି ଦେଇଥିଲେ। 1981 ମସିହାରେ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିକୁ ତାଙ୍କର ପ୍ରବେଶ। 1981 ମସିହାରେ କମ୍ପ୍ୟୁଟର ଇଣ୍ଡଷ୍ଟ୍ରିକୁ ପ୍ରବେଶ କଲାପରେ ୱିପ୍ରୋଠୁ ଆରମ୍ଭ କରି ଲୁସେଣ୍ଟ ଭଳି ବଡ଼ ବଡ଼ ସଫ୍ଟୱେୟାର କମ୍ପାନୀରେ ସେ ତାଙ୍କର ସମୟ ଅତିବାହିତ କରିଛନ୍ତି। ସେ ହେଉଛନ୍ତି ମାଇଣ୍ଡଟ୍ରିର କୋଫାଉଣ୍ଡର। ମାଇଣ୍ଡଟ୍ରି ହେଉଛି IT ସଫ୍ଟୱେୟାର କମ୍ପାନୀ, ଯେଉଁଥିରେ ସିଏ ହେଉଛନ୍ତି ଚିଫ୍ ଅପରେଟିଂ ଅଫିସର, ସିଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର। ସିଏ ହେଉଛନ୍ତି ଏକାଧାରରେ ମାଇଣ୍ଡଟ୍ରି କୋଫାଉଣ୍ଡର, ଅଥର ଆଉ ଗଭର୍ଣ୍ଣମେଣ୍ଟ ଅଫିସର ଇନ୍ ଓଡ଼ିଶା। କେତେବେଳେ ସେ ଗଭର୍ଣ୍ଣମେଣ୍ଟ ଅଫିସର ଓଡ଼ିଶାରେ ହେଲେ ନା, 40 ବର୍ଷ କର୍ପୋରେଟ୍ ସେକ୍ଟରରେ ରହିଲା ପରେ May 1, 2016 ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇନ୍ଭାଇଟେସନ୍ ତାଙ୍କୁ ଡାକି ଆଣିଥିଲା ପୁଣି ସେ ଓଡ଼ିଶାକୁ। ରାଜନୀତିର ବାସ୍ନା ଆଉ ରାଜନୀତିର ସ୍ୱାଦକୁ ପସନ୍ଦ କରୁନଥିବା ସୁବ୍ରତ ବାଗ୍ଚି ବିଶ୍ୱାସ ରଖନ୍ତି କର୍ମ ଉପରେ। 62 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ ଆଜି ବି କେବେ ବି ଥକି ନାହାନ୍ତି। ତାଙ୍କ ପ୍ରତିଟି କଥାରେ ଝଲସି ଉଠେ ସାଧାରଣ ଲୋକଙ୍କର ଆଭାସ ଆଉ ଅନୁଭବ। ସିଏ ହେଉଛନ୍ତି ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ତାଙ୍କ କଳ୍ପନାର ଗଣ୍ଡଭୈରବ ସ୍ୱପ୍ନପୁରୀର ସୁରମ୍ୟ ଗଗନରେ ଉଡ୍ୟମାନ ନୁହଁ, ପରନ୍ତୁ ଅନୁଭୂତି ସମ୍ପନ୍ନ ଆଉ ବାସ୍ତବିକ ଚିନ୍ତା ଚେତନାର ଅମୃତାୟନ ସମ୍ବନ୍ଧରେ ଚିରଧାବନ। ସେ ସବୁବେଳେ କୁହନ୍ତି, ସୀମିତ ସମୟ ମଧ୍ୟରେ ଗୋଟେ ଭବିଷ୍ୟତକୁ ସୃଷ୍ଟି କରିବା ପାଇଁ ଆକଳନର ଦମ୍ଭ ଦରକାର। ଆଗକୁ ଏହିଭଳି ମହାନ ବ୍ୟକ୍ତିତ୍ୱଙ୍କର ଆଶୀର୍ବାଦ ଯଦି ମିଳିବ, ଆମ ଓଡ଼ିଶାକୁ ଗରିବ ପଛୁଆ ବୋଲି କହୁଥିବା ଲୋକମାନେ ନିଶ୍ଚିତ ଚୁପ୍ ହୋଇଯିବେ, ଆଉ ଆମ ଓଡ଼ିଶା ବି ନିଶ୍ଚିତ ଆଗେଇବ। ଏହା ହେଉଛି ମୋର ମତ। ଧନ୍ୟବାଦ।